ଦିଅ ତୁମେ କାନ୍ଦି କାନ୍ଦି ଦାନ ଦବ ସେ ଦାନ ନେଲେ ମୋ ଘର ଲୋକ ଖାଇଲେ ସମସ୍ତେ କାନ୍ଦି ସକୁଟୁମ୍ବ ବାର କାନ୍ଦିବେ ଏ ଦାନରେ ଦେବା ପ୍ରୟୋଜନ ନାହିଁ ମୁଁ ନେବାର ନାହିଁ ଆଜ୍ଞା ଯଦି ଦାନ ଦବ ହଁ ହସି ହସି ଦାନ ଦିଅ ଆଜ୍ଞା ନଚେତ କାହିଁକି କାନ୍ଦୁଛ ସତ୍ୟ ବଚନ କହିଲେ ମୋର ବିଶ୍ୱାସ ହେଲେ ଦାନ ଗ୍ରହଣ ଆଜ୍ଞା ଆଜ୍ଞା ନାଗାର୍ଜୁନ ଚିନ୍ତା କର ଆଜ୍ଞା ଝିଅ ପିଲା ହଁ ବାଟରେ ଯିବା ସମୟରେ ହସିବ କି ଖାସିବ ବାଟରେ ଯିବା ସମୟରେ ଖାସିବ ପରଲୋକକୁ ଦେଖିବ ପରପୁରୁଷ କାମାତୁର ହୋଇ ବଳାତ୍କାର କରେ ପୁରୁଷ ପୁଅର ଦୋଷ ନାହିଁ ଦୋଷ ନାହିଁ ଇଏ ଝିଅ ପିଲାଟିଏ କାହିଁକି ଯୁବା ଝିଅ ହସିଲା ଆହା କାହିଁକି ଖାସିଲା ହଁ ତେଣୁକରି ଝିଅର ଦୋଷ ଆଜ୍ଞା ତେଣୁକରି ଇଏ ହସିଥିବ ଖାସିଥିବ କଳିଙ୍ଗ ସେନା ଯଦି ଆଣିଥିବ ଆଜ୍ଞା ତାହେଲେ ମୁଁ ପରିଚୟ ଦେଇଯିବି ଯିବିନି ପଦ୍ମିନୀର ଯେତିକି ଲୁହ ବହୁଥିଲା ଛାତ୍ର ସେତିକି ଲୁହ ବହିଗଲା ଆଜ୍ଞା ଯେତେବେଳେ ତା ଭାଇ ପଚାରିଛି ତାର ଆହୁରି ଦୁଃଖ ବଢିଲା ଏବେ ବ୍ରାହ୍ମଣ ଦାନ ନେଲେ 7 ଦିନ ହେଲା କାହିଁକି କାନ୍ଦୁଛି ବୋଲି ଜଣେ ପଚାରିଲେନି ନାହିଁ ଏ ବାଳୁତ ବ୍ରାହ୍ମଣଙ୍କର ଜ୍ଞାନ ବିବେକ ଅଧିକ ଅଛି ତେଣୁକରି ମତେ ପଚାରିଲେ ଦୁଃଖ କଥାଟା ଭାଇ ଆଜ୍ଞା କରେ ବ୍ରାହ୍ମଣ ତୁମେ କେବଳ ଜଣେ ମୁଁ କାନ୍ଦିବା କାରଣ ପଚାରିଲ ଭାଇ କାନ୍ଦି କାନ୍ଦିରେ ମୁହିଁରେ ଉଠିଲା କାହିଁକି ଜାନ ତୁମ୍ଭେ କର ଗ୍ରହଣ ତଳ ବୁଳ ତଳେ ବିଶ୍ୱ ଯାହାରେ କଲା କଳିଙ୍ଗ ସେନ ଦେବଳରେ ଆଣିଲା ଭାବିଲା ମୋତେ ବାହା ହୋଇ ବାପାଇ ବଳେ ଆଣିଛି କଳିଙ୍ଗ ସାଇ ବଳେ ଆଣିଛି ପାପି ନୂର୍ପ ସାଇ ବରଇ ସତ ମୁଣ୍ଡେ ରଖିବା ପାଇଁ ଓ ସବ୍ରାତ ବଳି ଜୀବନ ଜାଣେ ନାହିଁ ତେଣୁକରି ବ୍ରାହ୍ମଣ ହେଲେ ଉଠିଲା ତୁଳ କରି ବ୍ରାହ୍ମଣ କାନ୍ଦିବା କାରଣ ଜଳ ତରଙ୍ଗରେ ଅଟେ ମୋର ଘର ଜଳ ଦବଲି ହେ ମୋର ପଦ୍ମାବତୀ ଗର୍ଭରୁ ମୁଁ ହୋଇଛି ଜନ୍ମ ପଦ୍ମିନୀ ବୋଲି ଯେ ଅଟେ ମୋ ନାମ ଭାଇ ଅଟନ୍ତି ବୀର ନାଗାର୍ଜୁନ ଦାନକୁ ନିଅନ୍ତୁ ଆହେ ବ୍ରାହ୍ମଣ ଦାନରେ କରି ହେତୁ ନ ପଡ଼ିବ ନାଗାର୍ଜୁନ ଭାଇ କୁଏ କଥା କହିବ ତାହେଲେ ବ୍ରାହ୍ମଣ ମୁଇ ଯତ ରହିବ ତାହେଲେ ତୁମର ଯେ ଧର୍ମ ହେବ ବଳ ମତେ ଆଣିଛି କଳିଙ୍ଗ ରାଜନ ତେଣୁକରି ଆଜି ମୁଁ କରୁଛି ରତନ କାଲିକି ମୋର ବର୍ଷ ସତେ ସରିବ ପାପିଷ୍ଠ ବଳେ ମତେ ବିବାହ ହେବ ତା ପୂର୍ବରୁ ଜୀବନ ମୁହିଁ ହାରିବି ଆହେ ମୁହି ହାରିବି ଭାବୁଛି କାହିଁକି ଯେ ବଞ୍ଚି ରହିବି ଚାରି ପାଦିଆ ଭାଇନା ପୁଣିଲା ଉଠିଲା ଚାରି ପାଦିଆ ଭାଇନା ପୁଣିଲା ଉଠିଲା ନିପାଦିଆ ତା ଉପରକୁ ଡେଇଁ ପଡ଼ିଲା ଦୀପାଦିଆ ତାକୁ ପୁଣି ଟେକି ଘେନି ଗଲା ଦୀପାଦିଆ ତାକୁ ପୁଣି ଟେକି ଘେନି ଗଲା ଏହି କେହୁଁ ପୁରାଣରେ ଥିଲା କହିବ ଭଲା ଏ ତ କେହୁଁ ପୁରାଣରେ ଥିଲା ୟାକୁ ପକୋଡ଼ା ରୋଗ ମାରିଲ ତମକୁ ବହୁରିଆରେ ଧରି ଦଉନି ବହୁତ ଚାହା ପିଇ ସାରିଲି କଣ ଚାହା ପିଇ ସାରିଲେ ତମେ ବସି ପାରିଲେ ମତେ କଣ ଅଳିକା ବୁଝ ନା କଣ